ପ୍ରତି ବର୍ଷ ହେଲା ଆମର ଏଇଠି ଗଣେଶ ପୂଜା ହେଉଛି। ଏ ବର୍ଷ ନୂଆ ମଡ଼େଲ କରିବା ବୋଲି ଆମର ଯୁବକ ସଂଘ ଯେଉଁ ଟିମ୍ ଅଛନ୍ତି ସେମାନେ ଯାହା ସହଯୋଗ କରୁଛନ୍ତି, ସେମାନେ ଯାହା ପରିଶ୍ରମ କରୁଛନ୍ତି, ତାଙ୍କ ଉପଲକ୍ଷେ ବହୁତ କିଛି ଏ ବର୍ଷ ଏବାର ନୂଆ ଷ୍ଟାଇଲ୍ରେ କରିବା ବୋଲି ମନରେ ଥିଲା, ଯେଉଁ ବର୍ତ୍ତମାନ ଏ ବର୍ଷ କରି ଦେଖେଇଛୁ। ଲାଜି ବାବାଙ୍କର ତାଙ୍କର ମୂର୍ତ୍ତି ଆଧାର ଉପରେ ଏ ଗଣେଶ ମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି। ଉଚ୍ଚତା 11 ଫୁଟ ଆଉ ଓସାର ହେଉଛି ଆମର 5 ଫୁଟ ଆଉ ଆମର ଅର୍ଗାନାଇଜର ହେଉଛନ୍ତି ଅଙ୍କିତ ରେଡ୍ଡି ଆଉ ତାଙ୍କର ବ୍ୟାଗ୍ ବନାଉଛନ୍ତି ସନ୍ତୋଷ କୁମାର ରେଡ୍ଡି। 7 ଦିନ ରହିବେ ଆଉ ମାନେ କାର୍ଯ୍ୟକ୍ରମ ମାନେ ପ୍ରସାଦ ସେବନ ଆଉ ଲାଷ୍ଟ ଡେ ମାନେ ଶେଷ ଦିନ ଭାରତୀୟ ହେବ।